ଜୁହାର ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ବରପାଲି ଶୀତଳ ଷଷ୍ଠୀର ଦ୍ୱିତୀୟ ଦିନ ଅର୍ଥାତ 4/6/2019 ଦିନେ ଶିବ ବାବାଙ୍କ ତରଫରୁ ମା ପାର୍ବତୀଙ୍କର ଲାଗି ପ୍ରସ୍ତାବ ପଠାଯାଇଥିଲା। ସନ୍ଧ୍ୟାରେ ତାଳକାସୁର ବାହାରି ବାବାଙ୍କ ଧାମକୁ ଗଲାପରେ ନୃପରାଜ କ୍ଲବ ଅର୍ଥାତ୍ ବରପକ୍ଷନୁ ପତରପେଡ଼ି ନେଇକରି ମାଆଙ୍କ ଧାମ ହିମାଦ୍ରିନଗରକୁ ପ୍ରସ୍ତାବକ ଦଲ ବହୁତ ପିଶାଚଙ୍କୁ ନେଇ ପହଞ୍ଚିଥିଲେ। ଶହେ ଶହେ ଭକ୍ତ ବସି ଦୁଇ ଦଳର ପଣ୍ଡିତମାନଙ୍କର ବା ବିବାଦ ମୋହିତ ହୋଇକରି ଶୁଣୁଥିଲେ। ଅନ୍ୟଆଡ଼େ ବରପାଲି ମାଲି ବଗିଚାରେ ନଟରାଜ ଉତ୍ସବରେ ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ବି ରଖାଯାଇଥିଲା। ଆସୁନ୍ ଦେଖମା ପ୍ରମୁଖ ଅଂଶ। ଧନ୍ୟବାଦ। ଜୁହାର। ଆଜ୍ଞା, ଆପଣ ପରିଚୟ ଦେବେ? ମୋ ନାଁଟା ହେମନ୍ତ କୁମାର ମିଶ୍ର। ଆଚ୍ଛା, ଆମେ ଜାଣିବାକୁ ଚାହୁଁଛୁ ଏ ପତରପେଣି କାଣା, ତାର ବାବଦ ଟିକେ କିଛି କହୁନ। ଶିବଙ୍କର ଲାଗି, ମହାଦେବଙ୍କର ଲାଗି କନ୍ୟା ମନୋନୟନ କରବାର ଲାଗି, ମାନେ ଯେନ୍ତା ମନୁଷ୍ୟରେ ପିନ୍ଧାନି ଅଛି ନାଇଁ, ସେଟା ପିନ୍ଧାନି ନେବେ। ହଁ, ଏଟା କାଣା କନ୍ୟା ପାତ୍ରୀ ମନୋନୟନ କରବାର ଲାଗି ଆସିଲି ଆସିଛ। ତାମାନେ ଶିବଙ୍କର ଲାଗି ପାର୍ବତୀଙ୍କୁ କନ୍ୟା କରବାର ଲାଗି ଦିଅ ବୋଲିକିରି ଏଇଟା ପାର୍ବତୀଙ୍କର ନିମନ୍ତ୍ରଣ କରିବା ପାଇଁ କହି ତମେ କହି ଇଚ୍ଛ। ଆଚ୍ଛା, ଆଜ୍ଞା, ଆପଣ ପରିଚୟ ଦେବେ?
ମୋର ନାଁ ପୂର୍ଣ୍ଣଚନ୍ଦ୍ର ଦାସ ମିଶ୍ରପଡ଼ା ବରପାଲି। ଆଚ୍ଛା ଆଜ୍ଞା, ଆପଣ ଆଜି ଯେନ୍ ପାର୍ବତୀ କେ ଦେଖ୍ବାର୍ ଲାଗି ଆସିଛନ୍ ବେଲେ ପାର୍ବତୀ ପେଟ ତରଫରୁ କୁହାଯାଏ ଯେ ଶିବ ଭୂତ ପ୍ରେତ ନେଇକିରି ବୁଲୁଛନ୍, ଏଇଟା କାଣା ଟିକେ ଆମକୁ ବୁଝାବେ? ଶାସ୍ତ୍ର ଉପନିଷଦ ସମ୍ବାଦ ପ୍ରଶଂସା କରିବାରକେ ଯାଇକିରି କହେ ମହାଦେବଙ୍କୁ କଳ୍ପାନ୍ତ କାଳେ ପ୍ରଳଭୂତ କପାଳେ ସମଗ୍ର ଲୋକେ ବିପୁଳ ଶ୍ମଶାନେ ତମେ ଦେବ ତଦାବଶିଷ୍ଠ ଚିତାଶ୍ରୟ ଭୂତି ଧର କପା। ସେ ହେଉଛନ୍ତି ସଂହାରକର୍ତ୍ତା, ସୃଷ୍ଟି ସଂହାର କାଳରେ କଳ୍ପାନ୍ତ କାଳେ କଳ୍ପକ୍ଷୟ ହେଲେ ଏଇ ସୃଷ୍ଟି ଏଇ ଅଖଣ୍ଡ ବ୍ରହ୍ମାଣ୍ଡ ଭସ୍ମୀଭୂତ ହୁଏ। ସେ ହିଁ ଏକମାତ୍ର ଥାନ୍ତି ଏବଂ ତାଙ୍କର ଚତୁର୍ଦିଗରେ ଭିନ୍ନ ଭିନ୍ନ ମୁଣ୍ଡମାଳ ମାଳା ଏବଂ ଭିନ୍ନ ଭିନ୍ନ ଡାକିନୀ ତତ୍ସହିତ ଗନ୍ଧର୍ବ କିନ୍ନର ଇତ୍ୟାଦି ଏମାନେ ସଦାସର୍ବଦା ଶ୍ମଶାନରେ ଥାଆନ୍ତି। ତ ତାଙ୍କର ସହିତ ସେ ସଂହାରକର୍ତ୍ତା ହୋଇଥିବାରୁ ତାଙ୍କୁ ସମସ୍ତେ ଯେତିକି ଭୂତ ଅଛନ୍ତି ଯେତିକି ଜୀବ ଅଛନ୍ତି ସମସ୍ତେ ତାଙ୍କର ପାର୍ଶ୍ୱବର୍ତ୍ତୀ ହୋଇ ତାଙ୍କୁ ସଦାସର୍ବଦା ସେବା କରନ୍ତି। ସେମାନେ ଭୂତ ପ୍ରୀତ ବିଶାଚ ନୁହନ୍ତି, ସେମାନେ ଏକାଧାରରେ ଶିବଭକ୍ତ ଅଟନ୍ତି, ଏଥିରେ କୌଣସି ଦ୍ୱିଧା ନାହିଁ। ଧନ୍ୟବାଦ ଆଜ୍ଞା। ସେଟା ଆପଣମାନେ ମନେ ରଖିଥାଉ, ଆର୍ ସେ ତୀର୍ଥକା ଆମେ ପଠେଇ ନେଇକରି ଆମେ ଆର୍ ସେ କିନ୍ତୁ କମ୍ପୋଜ ଯିଏ କରିଛନ୍ ଡ୍ୟାନ୍ସ କମ୍ପୋଜ ସେ ଆମର କେହି ନୁହେଁ, ସେ ମିନୁ ନାନୀ ଇନୁ ଅଛନ୍। ଆଉ ତାଙ୍କର ଇ ଗୀତା ବହୁତ ବଡ଼ ହାତ ଅଛେ, ଯେନ୍ଟାକି ଖାଲି 100 মিলিয়ন ନେଇ ଯାଇ ସେ ଭିଡ଼ିଓଟା ସେ କୋରିଓଗ୍ରାଫ କରା ହେଇଛେ ଯେ ସେ ଭିଡ଼ିଓଟା 1 মিলিয়ন ନୁ ବି ଆଉ ଆଗ୍କେ ଗଲାନ। ଆର୍ ଆପଣମାନେ ଏନ୍ତା ପ୍ୟାର ଦଉଛନ୍, ଆଉ ଆପଣମାନଙ୍କର ଆଶୀର୍ବାଦ ଥାଉ ମୋର ଉପରେ ଯେ ମୁଇଁ ଆହୁରି ବି ଭଲ ଭଲ ଗୀତକେ ଆସି। ଆଉ ହଁ ହଁ ହଁ, ଆଉ ଯେନ୍ ହେ ଗୀତ ଯେନ୍ ମାନେ ବଜେଇଛନ୍ ସେମାନେ ଆରେ ରେଙ୍ଗାଲି ସାଲଟ ବାବଲୁ ଯାହା ନାଁ କେ ଆପଣମାନେ ଶୁଣୁଛନ୍ ସମ୍ବଲପୁର ସେଇ ବେଷ୍ଟ ଇଣ୍ଡିଆ ଅମିତ ଆଉ ବେଷ୍ଟ ଡିସାଇନ୍ ପ୍ଲେୟର ମୋର ବିକାଶ ଭାଇ ଆର୍ ମୋର ଦାଦା ବିମଲ ଦା ଇନୁ ବି ଅଛନ୍। ସତର ଲାଗି ଗୋଟେ ଜୋରସୋର ତାଲି ଦେବ। ଶୁଣାଯାଏ କାହିଁକି ଏଇ ଗାନାରେ ଆମେ ଖୁରିକିନା ପେପର
ଇସବୁ ଜିନିଷ ୟୁଜ୍ କରିଥିଲୁ। ଆର୍ ଏ ଗାନାରେ ଯେତ୍କି ଇନ୍ଷ୍ଟ୍ରୁମେଣ୍ଟାଲ୍ ସବୁ ବାଜିଛେ, ଚାମୁଚ ଖୁରୀ ଗିନା ବହି ପତର ପେପର୍ ହିଁ ବଜା ହେଇଛେ। ତ ଆପଣମାନେ ନିଶ୍ଚୟ ଏଇ ଗାନା ଶୁଣୁନ୍। ପୁଷ୍ପକ ଯେନ୍ତା କହିଲା, ଏଇ ଗାନାର ଡାଇରେକ୍ଟର ମୁଁ ଇଏ, ମୋର ଟୋଟାଲ୍ ଟିମ୍ ସେଠି ପରଫର୍ମ କରିଛନ୍। ତ ଆଡ୍ରେସ୍ ବି ଗୋଟେ ଡାଇରେକ୍ଟର ତମେ ପୁଷ୍ପକେ ଗାନା କହିବି, ଯାହା ହଉ ମୋର ଭାଇ ଗୋଟେ ଗୀତଟା ଗାଇଥିଲା, ସେଠି ମୁଁ ଡାଇରେକ୍ସନ୍ ଦେଇକିନା କମ୍ପୋଜିସନ୍ କରିଥିଲି। ଆଉ ଦର୍ଶକ ବହୁତ ବିପୁଳ ସଂଖ୍ୟାରେ ଏଇ ଗାନାକେ ପସନ୍ଦ କରିଛନ୍। ଗୋଟେ ଟ୍ରେଡିସନାଲ୍ ଦେଖବାର୍କେ ମିଳିଛି ଏଇ ଭିଡ଼ିଓରେ, ଆପଣମାନେ ନିଶ୍ଚୟ ଦେଖ, ନିଶ୍ଚୟ ଉପଭୋଗ କରିବେ। ତାହେଲେ ଆମର ପ୍ରୋଗ୍ରାମ ଅନ୍ତିମ ଜାଗାକେ ପହଞ୍ଚିକିନା ପଳେଇ ଆସିଲାନ। ଆମେ ଲାଷ୍ଟ ଗୀତ ଆପଣଙ୍କ ପାଖରେ ଦେବୁ, ଯେଉଁଟାକି ହେଉଛି ରଙ୍ଗବତୀ କାଙ୍କରେ ସମ୍ବଲପୁରୀ ବଜାଟେ ବାଜିଲେ ରଙ୍ଗବତୀ ନାଇଁ ଶୁଣିଲେ ଭଲ ନାଇଁ ଲାଗେ। ସତ ତ ଶ୍ରୀକୃଷ୍ଣଙ୍କ ଭଜନ ଉପରେ ଇ ଗୀତକେ ନେଇକରି ଆସୁଛନ୍ ସମ୍ବଲପୁରର କଳାକାର ମିନୁ ଭଉଣୀ। ଆପଣମାନେ ଟିକେ ଚ୍ୟାଲେଞ୍ଜ ସହିତ ସ୍ୱାଗତ କରୁନ୍। ମିନୁ ଭଉଣୀ ମା ସମଲେଶ୍ୱରୀଙ୍କର ଗୋଟେ ଗୀତ ଶୁଣିଲା ପରେ ଆମର ଭଜନ କାର୍ଯ୍ୟକ୍ରମ ଚାଲୁଛେ। ତାପରେ ପରେ ନାଚ ଗୀତ ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ରହିଛି ଆପଣମାନଙ୍କର ଲାଗି। ଏଛନ୍ ଗୋଟେ ଶୁଣମା ଶ୍ରୀକୃଷ୍ଣଙ୍କର ଉପରେ ଭକ୍ତି ସଙ୍ଗୀତ।